ଆପଣମାନେ ସମସ୍ତେ ଫୋନରେ ରିଙ୍ଗଟୋନ୍ ରଖୁଥିବେ। ଏ ରିଙ୍ଗଟୋନ୍ ବିଷୟରେ ଏମିତି ଏକ ସିକ୍ରେଟ୍ ଲୁଚି ରହିଛି, ଆପଣମାନେ କେହି ବି ଜାଣିନାହାନ୍ତି। ଯଦି ସେ ସିକ୍ରେଟ୍ ବିଷୟରେ ଜାଣିବେ ନା, ଆପଣଙ୍କ ମୁଣ୍ଡ ପୁରା ଖରାପ ହେଇଯିବ। ବାରେ ବା, ଏମିତି ଏକ ସିକ୍ରେଟ୍ ମୁଁ ଆଗରୁ ଜାଣିନଥିଲି। ଯଦି ସେ ସିକ୍ରେଟ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋ ଭିଡ଼ିଓଟାକୁ ପୁରା ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ପୁରା ବୁଝେଇଦେବି। अच्छा, हमको सिखा रिया है। ଜଗନ୍ନାଥ ମୁଁ ହେଉଛି ମନୋରଞ୍ଜନ ବେହେରା। ଆପଣମାନେ କେମିତି ଆସିଲେ ମୁଁ ଜାଣିଛି, ଆପଣମାନେ ବହୁତ ବଢ଼ିଆ ଥିବେ। ଯଦି ସେ ସିକ୍ରେଟ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅଲ୍ ସିଲେକ୍ଟ କରନ୍ତୁ। ମୁଁ ଯେତେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ପ୍ରଥମ ଦେଖିପାରିବେ। ଆପଣଙ୍କୁ ଏକ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ। ସେ ଆପ୍ଲିକେସନ୍ଟା ଆପଣ ପ୍ଲେ ଷ୍ଟୋର୍ ଯାଇ ଡାଉନଲୋଡ଼ କରିପାରିବେ। ସେ ଆପ୍ଲିକେସନ୍ ନାଁ ମୁଁ ଆପଣଙ୍କୁ ଲାଷ୍ଟରେ ଜଣାଇଦେବି। ଆପଣ ପ୍ଲେ ଷ୍ଟୋର୍ ଯାଇକି ଡାଉନଲୋଡ଼ କରିଦେବେ। ଖାଲି ସେ ଆପ୍ଲିକେସନ୍ ଡାଉନଲୋଡ଼ କରିଦେଲା ମାନେ ମୁଁ ଯାହା ଆପଣଙ୍କୁ ସେଟିଙ୍ଗ୍ ଯାହା ବତାଇବି, ଆପଣ ସେଇଆ ଆପ୍ଲାଏ କରନ୍ତୁ। ଆପଣମାନେ ଦେଖିବେ କି ସେ ସିକ୍ରେଟ୍ କାମ କରିବ। ପ୍ରଥମେ ସେ ଆପ୍ଲିକେସନ୍ଟାକୁ ଓପନ୍ କରନ୍ତୁ। ଆପ୍ଲିକେସନ୍ ଓପନ୍ କଲା ପରେ ଏଇ ଯଦି ଲେଖା ହେଇଯିବ ଆସପେକ୍ଟ ଆଣ୍ଡ କଣ୍ଟିନ୍ୟୁ, ଏ ଆସପେକ୍ଟ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କିଛି ସମୟ ପାଇଁ ଲୋଡ଼ିଂ ହେବ। ଚାଲିଛି, ପ୍ରୋସେସିଂ ଚାଲିଛି। କିଛି ସମୟ ପ୍ରୋସେସିଂ କଲା ପରେ ଏଇ ଯଦି ଲେଖା ହେଇଯିବ ହ୍ୟୁଜ୍, ଏଇ ହ୍ୟୁଜ୍ଟାକୁ ଅଫ୍ ଥିବ, ଏଇ ହ୍ୟୁଜ୍ଟାକୁ ଅନ୍ କରିବେ। ଅନ୍ କରିସାରିଲା ପରେ ଏଇଟା ଯଦି ଲେଖା ହେଇଯିବ ଆସପେକ୍ଟ ସିଲେକ୍ଟ, ଏ ଆସପେକ୍ଟ ସିଲେକ୍ଟ ଉପରେ କ୍ଲିକ୍ କରିବେ। ଏଇଠି ଆପଣ ଗୋଟେ ଛକି ଗୋଟେ ଆସିବେ, ଏଇ ଛକି ଉପରେ କ୍ଲିକ୍ କରିବେ। ଏଇଠି ଆପଣ ଦେଖନ୍ତୁ ବଢ଼ିଆ ବଢ଼ିଆ ୱାଲପେପର୍ ଦେଖିବାକୁ ମିଳିବ। ଏଇଠି ଆପଣ ତିନିଟା ଗାର ଉପରେ କ୍ଲିକ୍ କରିବେ, ଏଇଠି ଗୋଟେ ରିଙ୍ଗଟୋନ୍ ଦେଖିବାକୁ ମିଳିବ। ଏଇଠି ବହୁତ ସାରା ରିଙ୍ଗଟୋନ୍ ମିଳିବାକୁ ମିଳିବ। ଏଇଠି ଆପଣ ହୋମ୍ ଉପରେ କ୍ଲିକ୍ କରିବେ, ଏଇଠି ବହୁତ ସାରା ରିଙ୍ଗଟୋନ୍ ମିଳିବେ। ଏଇଥିରେ ଆପଣଙ୍କୁ ଗୋଟେ ରିଙ୍ଗଟୋନ୍ ଦେଖେଇ ଶୁଣୁଛି। ଆଉ ଗୋଟେ ରିଙ୍ଗଟୋନ୍ ଶୁଣୁଛି। ଖାଲି ରିଙ୍ଗଟୋନ୍ ଆପଣଙ୍କ ମାନେ ବହୁତ ସାରା ୱାଲପେପର୍ ପାଇପାରିବେ। ଦେଖନ୍ତୁ ଏଇଠି ବହୁତ ସାରା ୱାଲପେପର୍ ଅଛି। ଖାଲି ୱାଲପେପର୍ ନା, ଆପଣ ଏଇଠି ପୁରା ଭିଡ଼ିଓ ୱାଲପେପର୍ ବି ପାଇପାରିବେ। ଦେଖନ୍ତୁ ଭିଡ଼ିଓ ୱାଲପେପର୍, ଏଇଠି ଆପଣ ବହୁତ ସାରା ଭିଡ଼ିଓ ୱାଲପେପର୍ ଦେଖିବାକୁ ମିଳିଯିବେ। ଆପଣମାନେ ପ୍ଲେ ଷ୍ଟୋରରେ ଆସିବେ, ଆପଣ ଏଇଠି ଜେଡ୍ ଲେଖିଦେବେ। ଏଇଠି ଆପଣଙ୍କୁ ଫାଷ୍ଟ ଆପ୍ଲିକେସନ୍ ପଳେଇ ଆସିବେ, ଆପଣ ତାକୁ ଡାଉନଲୋଡ଼ କରିପାରିବେ।